ନମସ୍କାର। ଆଜି 22 ମାର୍ଚ୍ଚ ନଧନବର କିଛି ମୁଖ୍ୟ ଖବର ଏଠାରେ ଦିଆଗଲା। 1। ଆଞ୍ଚଳିକ, ଓଡ଼ିଶା। ପାଣିପାଗ ସୂଚନା। ଓଡ଼ିଶାର କିଛି ସ୍ଥାନରେ ଗ୍ରୀଷ୍ମ ପ୍ରବାହ ବଢ଼ିଥିବା ବେଳେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ କାଳବୈଶାଖୀର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ପୁରୀ ଖବର। ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଖରା ସମୟରେ ଭକ୍ତମାନଙ୍କ ପାଇଁ ପାନୀୟ ଜଳ ଓର ସୁବିଧା କରାଯାଉଛି। 2। ଜାତୀୟ, ଭାରତ। ଅର୍ଥନୀତି। ଭାରତୀୟ ସେୟାର ବଜାରରେ ଆଜି କିଛିଟା ସ୍ଥିରତା ଦେଖିବାକୁ ମିଳିଛି। ନିବେଶକମାନେ ନୂତନ ବଜେଟ୍ ନୀତି ଉପରେ ନଜର ରଖିଛନ୍ତି। ଟେକ୍ନୋଲୋଜି। ଭାରତରେ 5G ପରେ ଏବେ 6G ଉପରେ ଗବେଷଣା ଜୋରଦାର ଚାଲିଛି। କେନ୍ଦ୍ର ସରକାର କେତେକ ନୂଆକୁ ଏଥିପାଇଁ ସହାୟତା ଯୋଗାଇ ଦେଉଛନ୍ତି। 3। ଆନ୍ତର୍ଜାତୀୟ, ବିଶ୍ୱ ରାଜନୀତି। ବିଶ୍ୱର ପ୍ରମୁଖ ଶକ୍ତିମାନଙ୍କ ମଧ୍ୟରେ ବାଣିଜ୍ୟିକ ସମ୍ପର୍କକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଜାରି ରହିଛି। ବିଶେଷ କରି ସବୁଜ ଶକ୍ତି, ଗ୍ରୀନ୍ ଏନର୍ଜିକୁ ନେଇ ବଡ଼ ଧରଣର ଚୁକ୍ତି ହେବାର ସମ୍ଭାବନା ଅଛି। 4। ଖେଳ, କ୍ରିକେଟ। ଆଗାମୀ ସିରିଜ୍ ପାଇଁ ଭାରତୀୟ ଦଳର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯୁବ ଖେଳାଳିମାନଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କର ନଜର ରହିଛି। 1। ମନୋରଞ୍ଜନ, ଏଣ୍ଟରଟେନମେଣ୍ଟ, ଓଲିଉଡ ଅପଡେଟ୍। ଓଡ଼ିଶାର ଜଣେ ପ୍ରତିଷ୍ଠିତ କଳାକାରଙ୍କର ନୂଆ ସିନେମା ଟିଜର ଆଜି ରିଲିଜ୍ ହେବାକୁ ଯାଉଛି। ଏହା ଏକ ସାମାଜିକ ବିଷୟବସ୍ତୁ ଉପରେ ଆଧାରିତ ବୋଲି ଶୁଣାଯାଉଛି। ଓଟିଟି। ଓଟିଟି, ଏହି ସପ୍ତାହରେ କିଛି ବଡ଼ର ୱେବ୍ ସିରିଜ୍ ଏବଂ ହିନ୍ଦୀ ଚଳଚ୍ଚିତ୍ର ଓଟିଟି ପ୍ଲାଟଫର୍ମରେ ମୁକ୍ତିଲାଭ କରୁଛି, ଯାହାକୁ ନେଇ ଦର୍ଶକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଛି। 2। ଶିକ୍ଷା ଓ ଚାକିରି, ଏଜୁକେସନ, କ୍ୟାରିୟର। ନିଯୁକ୍ତି ସୁଯୋଗ। ରାଜ୍ୟ ସରକାରଙ୍କ ପକ୍ଷରୁ ଶିକ୍ଷା ବିଭାଗରେ କିଛି ନୂଆ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବାର ସମ୍ଭାବନା ଅଛି। ଆଶାୟୀ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ଉପରେ ନଜର ରଖିବାକୁ ପରାମର୍ଶ ଦିଆଯାଇଛି। ବୋର୍ଡ ପରୀକ୍ଷା। ଆଗାମୀ ମାସରେ ହେବାକୁ ଥିବା ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ଓ ସ୍ୱଚ୍ଛତା ବ୍ୟବସ୍ଥା ଗ୍ରହଣ କରାଯାଉଛି। 3। ସ୍ୱାସ୍ଥ୍ୟ ଓ ବିଜ୍ଞାନ, ହେଲ୍ଥ ସାଇନ୍ସ। ଖରାଦିନିଆ ସତର୍କତା। ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ଅଧିକ ପରିମାଣରେ ପାଣି ପିଇବା ଏବଂ ଦିନ ଧନ୍ଧଟାରୁ ଘଣ୍ଟା ପର୍ଯ୍ୟନ୍ତ ବାହାରକୁ ନ ବାହାରିବା ପାଇଁ କୁହାଯାଇଛି। ନୂଆ ଉଦ୍ଭାବନ, ଆଇଆଇଟି। ଆଇଆଇଟିର ବୈଜ୍ଞାନିକମାନେ ଏକ ନୂଆ ସ୍ୱଳ୍ପ ମୂଲ୍ୟର ସୌର ଶକ୍ତି ଚାଳିତ ଯନ୍ତ୍ର ତିଆରି କରିଛନ୍ତି, ଯାହା ଚାଷୀମାନଙ୍କୁ ଜଳସେଚନରେ ବହୁତ ସାହାଯ୍ୟ କରିବ।